6 କୋଟି ଟଙ୍କା ବ୍ୟୟ ଅଟକଳରେ କୋଦଳାଠାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ ହେବ। ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥରାଶି ମଞ୍ଜୁରୀ କରିବା ପରେ କୋଦଳା ସହରବାସୀ ତଥା କ୍ରୀଡ଼ାବିତ୍ତିଙ୍କ ଲାଗି ଖୁସି ଓ ଆନନ୍ଦ ଦେଖାଦେଇଛି। କୋଦଳା ଏନ୍ଏଚ୍ରେ ମଧ୍ୟ କ୍ରୀଡ଼ା କ୍ଷେତ୍ରର ଭିତ୍ତିଭୂମି ବିକାଶ ପାଇଁ ଇଣ୍ଡୋର ଷ୍ଟାଡିୟମ୍ ନିର୍ମାଣ ହେବ। କୋଦଳା କ୍ରୀଡ଼ା ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ୍ ଘୋଷଣା ପରେ କୋଦଳା ଏନ୍ଏସ୍ସି ଅନ୍ତର୍ଗତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କ ଲାଗି ଇଣ୍ଡୋର ଷ୍ଟାଡିୟମ୍ ଘୋଷଣା କରିଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ କୋଦଳା ଓକିଲ ସଂଘ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ପଟ୍ଟନାୟକ, ନଗର ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ଅଞ୍ଚଳର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଇଣ୍ଡୋର ଷ୍ଟାଡିୟମ୍ ପାଇଁ ବହୁ ଦିନ ଧରି ଦାବି ଉଠି ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ କ୍ରୀଡ଼ାବିତ୍ତିଙ୍କ ମନରେ ଖୁସି ଦେଖାଦେଇଛି। ଇଣ୍ଡୋର ଷ୍ଟାଡିୟମ ଯୋଉ ଆମର ଖେଳାଳିମାନେ ଅଛନ୍ତି, ଯୋଉମାନେ ସ୍ଥାନ ପାଉନଥିଲେ, ସୁବିଧା ସୁଯୋଗ ପାଉନଥିଲେ, ବିଭିନ୍ନ କ୍ଷେତ୍ରରେ ଆମର ଛୁଆମାନେ ଖେଳିକି ବିଭିନ୍ନ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ତାଙ୍କର ନିଜର ଅଧ୍ୟବସାୟ ବଦଳରେ ସେମାନେ ସୁନାମ ଅର୍ଜନ କରିଥିଲେ। ଆଜି ସେଇ ସୁଯୋଗ ଆମର ହାତ ପାହାନ୍ତରେ ପାଇବା, ଆମ କୋଦଳରେ ପାଇବା, ବହୁତ ଛାତ୍ରଛାତ୍ରୀ ସେମାନେ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ଆଜି ସେଇ ଇଚ୍ଛା ପୂରଣ ହେବାକୁ ଯାଉଛି। ଷ୍ଟାଡିୟମ ତିଆରି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ଯେଉଁ ଭିତ୍ତିଭୂମିର ବିକାଶ ହେବ, ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବ ଏବଂ ସେମାନେ ମଧ୍ୟ ରାଜ୍ୟ, ଦେଶ ତଥା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିବେ। ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଙ୍ଗଣକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ପ୍ରତିବେଶନ ଦେଇଥିଲେ। ଆମକୁ ଇଣ୍ଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତ୍ମାନେ ବହୁତ ଖୁସି। ଗଞ୍ଜାମର ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।